ବାର ଦଫା ଦାବିର ପ୍ରମୁଖ ଦାବି ହେଲା, ସାର୍ ଦେଖନ୍ତୁ, ଦେବଗଡ଼ ଜିଲ୍ଲାରେ ଆମର ରେଲୱେର ଯୋଗାଯୋଗ ଆଜି ତକର ହେଇପାରିନି। ସେ ବିଗତ ବହୁତ ଦିନ ହେଲାନି ଆପଣ ତାରେ ବଜେଟ୍ ଚାଲିଛି, କିନ୍ତୁ ଆଜି ତକର ଆପଣ ହେଇପାରିଲାନି। ଆପଣ ଦେଖନ୍ତୁ, ଦେବଗଡ଼ ଜିଲ୍ଲା ଆପଣଙ୍କ ଜଙ୍ଗଲ, ମାନେ ଯୁଆଡ଼େ ଦେଖିବେ ଆପଣ ଜଙ୍ଗଲ, ଜଙ୍ଗଲ ସୁରକ୍ଷା ଯେଉଁ ଆକାରରେ ହେବା କଥା ସେ ଆକାରରେ ହେଇପାରୁନି। ଆଉ ଦେବଗଡ଼ ଜିଲ୍ଲା ଆଜ୍ଞା ଦେଖନ୍ତୁ, ଶିଳ୍ପ ବିହୀନ ଜିଲ୍ଲା, ଯାହାଫଳରେ କି କେଉଁଠି ଛୋଟରୁ ଛୋଟ ଶିଳ୍ପ ବି ହେଇନି, ଯାହାଫଳରେ କି ସେଠି ଆପଣଙ୍କ ରୋଜଗାରର କ୍ଷମତା ବଢ଼ିପାରୁନି, ସବୁ ମ୍ୟାକ୍ସିମମ୍ ବେରୋଜଗାର ବଢ଼ି ଚାଲିଛି। ଆଉ ଆପଣ ଯଦି ଦେଖିବା ସେଠି ସ୍ୱାସ୍ଥ୍ୟର ଅବସ୍ଥା ନ କହିଲେ ଚଳେ, ଗମନାଗମନ ଆଜିକା ଡେଟ୍ରେ ଆଜ୍ଞା ସେଠି ଆପଣଙ୍କ ଗୋଟେ ମୋବାଇଲ, ଆପଣଙ୍କ ଟାୱାରଟେ ବି ଗୋଟେ ଗୋଟେ ଗାଁରେ ବି ମୋବାଇଲ ଟାୱାର ବି ନାହିଁ, ଯେଉଁଟାକି ଆପଣଙ୍କ ଗୋଟେ ମୌଳିକ ସୁବିଧା। ଯଦି ଆମେ ମୋଟାମୋଟି ଭାବରେ ଯଦି ଦେଖିବା, ମୌଳିକ ସୁବିଧା ଠାରୁ ବି ଦେବଗଡ଼ ଜିଲ୍ଲା ବହୁତ ତଳେ। ଜିଲ୍ଲା ପ୍ରଶାସନକୁ ଆଗରୁ ତ କିଏ ଜଣେଇଛି ନ ଜଣେଇଛି ମୁଁ ଜାଣିନି, କିନ୍ତୁ ଜିଲ୍ଲା ପ୍ରଶାସନ ଏହା ପ୍ରତି ମୁଁ ଜାଣିଛି ଅବଗତ ହେଇଥାଇପାରେ, କାରଣ ମୁଁ ଯେତେବେଳେ ଆସିଲି ଏବେ ସୋସିଆଲ ମିଡ଼ିଆର ଯୁଗ, କାରଣ ଏବେ ଯେକୌଣସି ଜିନିଷ ବି ଆପଣ ଛୋଟରୁ ଛୋଟ ଜିନିଷ ବି ସେମାନେ ଜାଣିପାରୁଛନ୍ତି। ହଁ, ସବୁ ଜାଣିକିନି ସବୁ ନିରପଦ୍ରଷ୍ଟା, ନହେଲେ ସାର୍ ଏଇ ଯେଉଁ ମୌଳିକ ସୁବିଧା ଗୁଡ଼ାକ କ'ଣ ଏବେ, ଇଏ ତ ଏବେକାର ନୁହେଁ ନା, ଇଏ ବିଗତ 25-30 ବର୍ଷ, ତା ଭିତରେ ଆପଣଙ୍କ ବହୁତ ଗୁଡ଼ିଏ ରାଜନୈତିକ ପାର୍ଟି ତା ଭିତରେ MLA ହେଇଗଲେନି, MP ହେଲେନି, କିନ୍ତୁ ଦେବଗଡ଼ ସେଇ ଦେବଗଡ଼ ଲୋକ ସେଇ ଉନ୍ନତି ଧାରାର ତ ସ୍ୱାଦ ଚାଖି ହେଇପାରିଲେନି, ଆଉ ସେଇ ଅନନ୍ଦ ତ ହେଇକି ରହିଲେ। ହଁ ସାର୍, ଦେଖନ୍ତୁ, ଯେଉଁଠି ଆମର ଯେଉଁ, କାରଣ ଗୋଟେ ଜିଲ୍ଲାର ପ୍ରତିନିଧି ଆସେ, ତା'ର ସୁବିଧା ଅସୁବିଧା ତା'ର ଉନ୍ନତି ଧାରାକୁ ଯାଇ ସେ ଆପଣଙ୍କର ସାନ୍କୁ କୁହନ୍ତି, କିନ୍ତୁ ଜିନିଷଟା ଯେହେତୁ କିଛି ନହେଲେ ଆପଣ ନିଜେ ଜାଣିପାରୁଥିବେ, ଏ ଖରାଦିନେ ମାର୍ଚ୍ଚ ମାସରେ ଜଣେ ଯଦି ଆପଣ ପଦଯାତ୍ରା କରୁଛି, ଆଜିକା ଡେଟ୍ରେ ଲୋକ ଘରୁ ବାହାରିବା ପାଇଁ ଡରୁଛନ୍ତି, ଯଦି ଜଣେ ଯଦି 300 କିଲୋମିଟର ପଦଯାତ୍ରା କରିକି ଆସେ, ସେଥିପ୍ରତି ତା ମାଟିକୁ ସେତିକି ଭଲ ପାଉଛି। ଆଜ୍ଞା, ମୁଁ ଦେବଗଡ଼ବାସୀଙ୍କୁ ବହୁତ ଭଲ ପାଏ, ମୋ ନିଜର ଜନ୍ମ ମାଟି, ମୁଁ ଦେବଗଡ଼ ବିକାଶ ପାଇଁ ମୁଁ ମରି ବି ପାରିବି, ମୁଁ ଦେବଗଡ଼ ବିକାଶ ପାଇଁ କିଛି ବି କରିପାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।